ଫ୍ରେଣ୍ଡସ୍, ଘରୁ ବାହାରିଲା ସମୟରେ ଯଦି ଆପଣମାନେ ବି ଶୀଘ୍ରତାର ସହିତ ଜୋତା ପିନ୍ଧି ଘରୁ ବାହାରିବା ଯାଉଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ବି ଯଦି ଏଇ ଭୁଲ କରୁଛନ୍ତି, ଜୋତା ନ ଝାଡ଼ି ପିନ୍ଧୁଛନ୍ତି, କିମ୍ବା ଆପଣମାନେ ଯଦି ବ୍ୟସ୍ତତା ମଧ୍ୟରେ ଯେତେବେଳେ ଆପଣ କୁଆଡ଼େ ଗମନ କରୁଛନ୍ତି ଆଉ ଜୋତା ଦେଖୁନାହାନ୍ତି, ଆପଣଙ୍କର ବି ଜୋତା ମଧ୍ୟରେ ଏମିତି ସାପ ଲୁଚି ଥାଇପାରେ ଆଉ ଆପଣଙ୍କର ଯେଉଁ ଗୋଟେ ଛୋଟ ଭୁଲ ଆପଣଙ୍କର ଜୀବନ ମଧ୍ୟ ନେଇଯାଇପାରେ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଏପରି ରହିଛି ଏଠି ସାପଟି। ଫ୍ରେଣ୍ଡସ୍, ଦେଖିଲେ ତ କେମିତି ସେ ସାପଟି ସେ ଜୋତା ଭିତରେ ଥିଲା? ସେମିତି ଆମ ସମସ୍ତଙ୍କ ଘର ମଧ୍ୟରେ ଆପଣ ଯେଉଁମାନେ ଜୋତା ପିନ୍ଧୁଛନ୍ତି କିମ୍ବା ଜୋତା ବାହାରେ ରଖୁଛନ୍ତି, ତାଙ୍କ ସହିତ ବି ଏଇ ଜିନିଷଟି ଘଟିଯାଇପାରେ। ସେଇଥିପାଇଁ ଜୋତା ପିନ୍ଧିବା ସମୟରେ ପ୍ରଥମେ ଜୋତାଟିକୁ ଭଲ ଭାବରେ ଝାଡ଼ନ୍ତୁ, ତାପରେ ପିନ୍ଧନ୍ତୁ ଆଉ ବାହାରକୁ ବାହାରନ୍ତୁ। କ'ଣ ପାଇଁ ନା ଆମେ ଜାଣିପାରିବାନି କେତେ ଛୋଟ ସାପ କେତେବେଳେ କେଉଁ ଭିତରେ ଥିବ ଆଉ ସିଏ ଆପଣଙ୍କର ସହ ଏପରି ଖେଳ ଖେଳିପାରିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ସଚେତନ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଫଲୋ କରନ୍ତୁ, ସେୟାର କରନ୍ତୁ।